ଆମେରିକା ବାଂଲାଦେଶ ସ୍ଥିତି ସହ ଆମେରିକାର କୌଣସି ଲିଙ୍କ ନାହିଁ। ଶେଖ ହସିନାଙ୍କ ଚର୍ଚ୍ଚିତ ମନ୍ତବ୍ୟକୁ ଖଣ୍ଡନ। ହିନ୍ଦୁ ଆକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ। ବାଂଲାଦେଶରେ ଅରାଜକତା ଓ ଶେଖ ହସିନାଙ୍କୁ ଦେଶ ଛାଡ଼ିବା ପଛରେ ଆମେରିକାର ହାତ ଥିବା ନେଇ ଶେଖ ହସିନାଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଆମେରିକା। ଏହା ପୁରାପୁରି ମିଛ ଏବଂ ଏଥିରେ କୌଣସି ବାସ୍ତବତା ନାହିଁ ବୋଲି ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜିନ୍ ପିୟର୍ ପ୍ରତିକ୍ରିୟା ରଖିଛନ୍ତି। ଏହା କେବଳ ଏକ ଗୁଜବ ବୋଲି ସେ କହିଛନ୍ତି। We have had no involvement at all. Any reports or rumors that the United States government was involved in these events is simply false. That is not true. This is a choice for and by the Bangladeshi people. We believe that the Bangladeshi people should determine the future of the Bangladeshi government, and that's where we stand. Any allegations, certainly we will continue to say, and I have said here, is simply untrue. ତେବେ ବାଂଲାଦେଶର ଏକ ଛୋଟ ଦ୍ୱୀପ ସେଣ୍ଟ ମାର୍ଟିନ୍ ଆଇଲାଣ୍ଡରେ ଆମେରିକାର କାର୍ଯ୍ୟକଳାପକୁ ଅନୁମତି ଦେଇନଥିବାରୁ ଆମେରିକା ବାଂଲାଦେଶ ବିପକ୍ଷରେ ଏପରି ଷଡ଼ଯନ୍ତ୍ର କରିଛି ବୋଲି ଶେଖ ହସିନା ମନ୍ତବ୍ୟ ଦେଇଥିବାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଆମେରିକାର ୱାଶିଂଟନ୍ ଡିସିରେ ରହୁଥିବା ଶେଖ ହସିନାଙ୍କ ପୁଅ ତାଙ୍କ ମା ଏପରି କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି କହିଥିଲେ। ତେବେ ପ୍ରକୃତରେ ବାଂଲାଦେଶର ପରିସ୍ଥିତି ଏବଂ ହସିନାଙ୍କ ସରକାର ଭାଙ୍ଗିବା ପଛରେ ଆମେରିକାର ହାତ ଅଛି କି ନାହିଁ ତାହାକୁ ନେଇ କୌଣସି ସ୍ପଷ୍ଟତା ମିଳିପାରିନାହିଁ। ବାଂଲାଦେଶରେ ବିକ୍ଷୋଭ ଓ ପ୍ରତିବାଦ ପଛରେ ଆମେରିକାର ହାତ ନେଇ ଶେଖ ହସିନା ଇସାରା କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣା ଭିତରେ ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଢାକାର ଢାକେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ହିନ୍ଦୁ ମନ୍ଦିର ଭାଙ୍ଗିବା ଘଟଣାକୁ ନେଇ ପ୍ରତିକ୍ରିୟା ଦେବା ସହିତ ଏହା ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଥିଲେ। ରିଆଲିଟି ଭାବେ ଖୋଦ ଖୋଦକେ ନିକାଲକେ ଉନ୍ ସବକା ବିଚାର ଉନ୍ କରେଙ୍ଗେ ଇନଭେଷ୍ଟର କରକେ ହଁ ଏବଂ ଉସକେ ସାଥ ସାଥ ଉସନେ ହମାରେ ଏକ ହମ ସବକୋ ଏ ବି ବିଲିଫ ଦିଲାୟା ହେ ହମ ସବକୋ ଭରସା ଦିଆ ହେ କେ अभी जो अंतर्वर्तीकालीन सरकार है ये हमारे साथ है। हम जब चाहे उनको बुलाए वो हमारे साथ रहेंगे। पॉजिटिवली उन्हीं आमदर के हम सबको ये विश्वास दिलाया है। बांग्लादेश रे हिंदुओं को ऊपर होती हुई हिंसा को नहीं विश्व विभिन्न राष्ट्र रे विरोध एवं विक्षोभ आरंभ हो सरची। बांग्लादेश रे हिंदू एवं अन्य अल्पसंख्यक लोक माने ରାଜରାସ୍ତାରେ ସେମାନଙ୍କ ଉପରେ ହେଉଥିବା ହିଂସାର ତୀବ୍ର ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।